ପଥର ମାଠିଆକୁ ଆଘାତ କରୁ କି ମାଠିଆ ପଥରକୁ ଆଘାତ କରୁ, ପରିଣାମ ମାଠିଆ ପକ୍ଷର ହିଁ କ୍ଷତିକାରକ। ଠିକ୍ ସେହିପରି ଆପଣ ଦୁଷ୍ଟ ଲୋକଙ୍କ ସଂସ୍ପର୍ଶରେ ଆସନ୍ତୁ କି ସେମାନେ ଆପଣଙ୍କ ସଂସ୍ପର୍ଶରେ ଆସନ୍ତୁ, କ୍ଷତି ଆପଣଙ୍କର। ତାପରେ ଦେଖିବା, ଜୀବନରେ ନେଉଥିବା ସମଗ୍ର ନିଷ୍ପତ୍ତି ଆମ ନିଜସ୍ୱ ହୋଇଥାଇପାରେ, କିନ୍ତୁ କିଛି ନିଷ୍ପତ୍ତି ସମୟ ବି ନେଇଥାଏ। ଆଉ ସମୟ ନେଇଥିବା ନିଷ୍ପତ୍ତି ଜୀବନର ମୋଡ଼କୁ ସମ୍ପୂର୍ଣ୍ଣ ବଦଳେଇ ଦେଇଥାଏ। ଆଉ ଦେଖିବା, ଖୁବ୍ ଇମ୍ପୋର୍ଟାଣ୍ଟ ଲାଗୁଛି, ଜୀବନରେ ନେଉଥିବା ସମଗ୍ର ନିଷ୍ପତ୍ତି ଆମ ନିଜସ୍ୱ ହୋଇଥାଇପାରେ, କିନ୍ତୁ କିଛି ନିଷ୍ପତ୍ତି ସମୟ ବି ନେଇଥାଏ। ଆଉ ସମୟ ନେଇଥିବା ନିଷ୍ପତ୍ତି ଜୀବନର ମୋଡ଼କୁ ସମ୍ପୂର୍ଣ୍ଣ ବଦଳେଇ ଦେଇଥାଏ। ତାପରେ ଦେଖିବା, ବୟସ ବଢ଼ିବା ସହ ଆମ ହାତରୁ ପେନସିଲ ଛଡ଼େଇ ନେଇ ପେନ୍ ଧରେଇ ଦିଅନ୍ତି। ବୟସ ବଢ଼ିବା ସହ ଆମ ହାତରୁ ପେନସିଲ ଛଡ଼େଇ ନେଇ ପେନ୍ ଧରେଇ ଦିଅନ୍ତି, କାରଣ ଏହା ବୁଝେଇ ଦେବାକୁ ଯେ ଏବେ ଭୁଲ କଲେ ଆଉ ଲିଭେଇ ହେବ ନାହିଁ। ପେନସିଲକୁ ତ ସହଜରେ ଲିଭେଇ ଦେବା, କିନ୍ତୁ ଯେତେବେଳେ ପେନ୍ ଧରୁଛେ ଆଉ ତାକୁ ଥରେ ଲେଖିଲେ ଆଉ ଲିଭେଇ ହେବନି। ତେଣୁ କୁହାହଉଛି, ବୟସ ବଢ଼ିବା ସହ ଆମ ହାତରୁ ପେନସିଲ ଛଡ଼େଇ ନେଇ ପେନ୍ ଧରେଇ ଦିଅନ୍ତି, କାରଣ ଏହା ବୁଝେଇ ଦେବାକୁ ଯେ ଏବେ ଭୁଲ କଲେ ଆଉ ଲିଭେଇ ହେବ ନାହିଁ। ତାପରେ ଦେଖିବା, ଏହାର କୌଣସି ମୂଲ୍ୟ ନାହିଁ ଯେ ତୁମେ କେତେ ଧୀର ଗତିରେ କାମ କରୁଛ। ଯେପର୍ଯ୍ୟନ୍ତ ତୁମେ ଅଟକି ନାହିଁ, ସେ ପର୍ଯ୍ୟନ୍ତ ସଫଳତାର ଲକ୍ଷ୍ୟ ରହିଛି। ଏହାର କୌଣସି ମୂଲ୍ୟ ନାହିଁ ଯେ ତୁମେ କେତେ ଧୀର ଗତିରେ କାମ କରୁଛ। ଯେପର୍ଯ୍ୟନ୍ତ ତୁମେ ଅଟକି ନାହ, ସେ ପର୍ଯ୍ୟନ୍ତ ସଫଳତାର ଲକ୍ଷ୍ୟ ରହିଛି। ଧୀରେ କାମ କର ବା ସ୍ପିଡ କାମ କର, ଯେପର୍ଯ୍ୟନ୍ତ ତୁମେ ଅଟକି ନାହ, ସେ ପର୍ଯ୍ୟନ୍ତ ସଫଳତାର ଲକ୍ଷ୍ୟ ରହିଛି। ତାପରେ ଦେଖିବା, ସମସ୍ତଙ୍କ ଠାରୁ ସବୁ ଜିନିଷ ଆଶା କରିବା ଠିକ୍ ନୁହେଁ। ସମସ୍ତଙ୍କ ଠାରୁ ସବୁ ଜିନିଷ ଆଶା କରିବା ଠିକ୍ ନୁହେଁ। କାହିଁକି ନା ଏଠି ଲୋକ ମୁହଁରେ ଗୋଟେ କଥା କୁହନ୍ତି, କିନ୍ତୁ ମନରେ ଆଉ ଗୋଟିଏ କଥା ରଖିଥାନ୍ତି। କାହିଁକି ନା ଏଠି ଲୋକ ମୁହଁରେ ଗୋଟେ କଥା କହନ୍ତି, କିନ୍ତୁ ମନରେ ଆଉ ଗୋଟିଏ କଥା ରଖିଥାନ୍ତି। ତାପରେ ଆଉ ଗୋଟେ ଦେଖିବା, ହସୁଥିବା ମଣିଷର ହସ ମିଛ ହୋଇପାରେ। ହସୁଥିବା ମଣିଷର ହସ ମିଛ ହୋଇପାରେ। ସେଥିପାଇଁ ମଣିଷକୁ ଖାଲି ଦେଖନି, ତାକୁ ଟିକେ ବୁଝିବାକୁ ଚେଷ୍ଟା କର। ହସୁଥିବା ମଣିଷର ହସ ମିଛ ହୋଇପାରେ, ମିଛରେ ସେ ହସୁଥାଇପାରେ। ସେଥିପାଇଁ ମଣିଷକୁ ଖାଲି ଦେଖନି, ତାକୁ ଟିକେ ବୁଝିବାକୁ ବି ଚେଷ୍ଟା କର। ତାପରେ ଦେଖିବା, କୋଇଲି ନିଜ ଭାଷା କହିଥାଏ, ସେଥିପାଇଁ ସ୍ୱାଧୀନ ରହିଥାଏ, କିନ୍ତୁ ଶୁଆ ଅନ୍ୟର ଭାଷା କହିଥାଏ, ସେଥିପାଇଁ ସାରା ଜୀବନ ପିଞ୍ଜରା ଭିତରେ ରହିଥାଏ। କୋଇଲି ନିଜ ଭାଷା କହିଥାଏ, ସେଥିପାଇଁ ସ୍ୱାଧୀନ ରହିଥାଏ, କିନ୍ତୁ ଶୁଆ ଅନ୍ୟର ଭାଷା କହିଥାଏ, ସେଥିପାଇଁ ସାରା ଜୀବନ ପିଞ୍ଜରା ଭିତରେ ରହିଥାଏ। ତେଣୁ ସବୁବେଳେ ନିଜ ଭାଷା, ନିଜ ବିଚାର ଆଉ ନିଜ ଉପରେ ବିଶ୍ୱାସ ରଖିବା ଉଚିତ। ତେଣୁ ସବୁବେଳେ ନିଜ ଭାଷା, ନିଜ ବିଚାର ଆଉ ନିଜ ଉପରେ ବିଶ୍ୱାସ ରଖିବା ଉଚିତ। ତାପରେ ଦେଖିବା, ଆମେ ଯଦି କାହା ଓଠରେ ଟିକେ ହସ ଦେଇପାରିବାନି, ତାହେଲେ ତା ଆଖିରେ ଲୁହ ଦେବାର ଅଧିକାର ଆମର ନାହିଁ। ଆମେ ଯଦି କାହା ଓଠରେ ଟିକେ ହସ ଦେଇପାରିବାନି, ତାହେଲେ ତା ଆଖିରେ ଲୁହ ଦେବାର ଅଧିକାର ଆମର ନାହିଁ। ଆମେ ଯଦି ବିନା ଦୋଷରେ କାହା ଆଖିରେ ଲୁହ ଟୋପାଏ ଦେଇଥିବା, ତାହେଲେ ଭଗବାନ ଆମ ଆଖିରେ 10 ଟୋପା ଲୁହ ଭରିଦେବେ। ସେଥିପାଇଁ କୌଣସି କାରଣ ନଥାଇ କାହା ମନରେ ଅଯଥା କଷ୍ଟ ଦେବା ନାହିଁ। ନିଜେ ହସି ଅନ୍ୟକୁ ହସେଇବା। ତାପରେ ଦେଖିବା, ବିଦ୍ୱାନ ବ୍ୟକ୍ତି ଧନହୀନ ହେଲେ ମଧ୍ୟ ତାର ଚିନ୍ତା ନଥାଏ। ବିଦ୍ୱାନ ବ୍ୟକ୍ତି ଧନହୀନ ହେଲେ ମଧ୍ୟ ତାର ଚିନ୍ତା ନଥାଏ। ଯାହାର ବନ୍ଧୁ ବିଦ୍ୱାନ, ତାର ଚିନ୍ତା ନଥାଏ। ଯେଉଁ ନାରୀର ପୁଅ ନାତି ଥାଆନ୍ତି, ତାର ମଧ୍ୟ ଚିନ୍ତା ନଥାଏ। ତାପରଟା, ବେଶୀ ବୟସ, ବେଶୀ ଧନଶାଳୀ, ପିତୃବ୍ୟ ସମ୍ବନ୍ଧ ଅଧିକାରୀ ହେଲେ, ବେଶୀ ବୟସ, ବେଶୀ ଧନଶାଳୀ, ପିତୃବ୍ୟ ସମ୍ବନ୍ଧ ଅଧିକାରୀ ହେଲେ ଯେ ସେ ମହତ ହବ ଏମିତି ନୁହେଁ। ଯେ ନ୍ୟାୟ ଜ୍ଞାନର ଅଧିକାରୀ, ସେ ଅଳ୍ପ ବୟସ, ଦରିଦ୍ର ବା ରକ୍ତ ସମ୍ପର୍କୀୟ ନହେଲେ ମଧ୍ୟ ମହତ ଓ ଗୁରୁସ୍ଥାନୀୟ। ବେଶୀ ବୟସ, ବେଶୀ ଧନଶାଳୀ,
ପିତୃବ୍ୟ ସମ୍ବନ୍ଧ ଅଧିକାରୀ ହେଲେ ଯେ ସେ ମହତ ହବ ଏମିତି ନୁହେଁ। ଯେ ନ୍ୟାୟ ଜ୍ଞାନର ଅଧିକାରୀ ସେ ଅଳ୍ପ ବୟସ, ଦରିଦ୍ର ବା ରକ୍ତ ସମ୍ପର୍କୀୟ ନହେଲେ ମଧ୍ୟ ମହତ ଓ ଗୁରୁସ୍ଥାନୀୟ। ଓକେ, ଆଜି ଆମେ ଏଇଠି ଭିଡ଼ିଓକୁ ରଖିବା। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଉ ଥରେ ଏ ବିଷୟରେ ଆଲୋଚନା କରିବା। ଧନ୍ୟବାଦ। ଯୋଉଠି ଥାନ୍ତୁ ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। ଥ୍ୟାଙ୍କ୍ସ ଫର ୱାଚିଂ। ଅନ୍ୟକୁ ଅଙ୍ଗୁଳି ନିର୍ଦ୍ଦେଶ କରିବା ପୂର୍ବରୁ କେବେ ଥରେ ନିଜର ହାତକୁ ଲକ୍ଷ୍ୟ କରିଛନ୍ତି କି? ଅନ୍ୟକୁ ଅଙ୍ଗୁଳି ନିର୍ଦ୍ଦେଶ କରିବା ପୂର୍ବରୁ କେବେ ଥରେ ନିଜର ହାତକୁ ଲକ୍ଷ୍ୟ କରିଛନ୍ତି କି? ଯଦି ନା, ତେବେ ଏବେଠୁ ଅଭ୍ୟାସ କରନ୍ତୁ। ଆପଣ ଜୀବନରେ ନିଶ୍ଚିତ ଉନ୍ନତି କରିବେ। ଅନ୍ୟକୁ ଅଙ୍ଗୁଳି ନିର୍ଦ୍ଦେଶ କରିବା ପୂର୍ବରୁ କେବେ ଥରେ ନିଜର ହାତକୁ ଲକ୍ଷ୍ୟ କରିଛନ୍ତି କି? ଯଦି ନା, ତେବେ ଏବେଠୁ ଅଭ୍ୟାସ କରନ୍ତୁ। ଆପଣ ଜୀବନରେ ନିଶ୍ଚୟ ଉନ୍ନତି କରିବେ। ଆଉ ତାପରେ ଦେଖିବା, ନଦୀ ହୋଇ କାହାକୁ ବୁଡେଇ ଦେବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ନଦୀ ହୋଇ କାହାକୁ ବୁଡେଇ ଦେବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଡଙ୍ଗା ହୋଇ ବୁଡି ଯାଉଥିବା ଲୋକଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ, ଅଧିକ ଖୁସି ମିଳିବ। ନଦୀ ହୋଇ କାହାକୁ ବୁଡେଇ ଦେବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଡଙ୍ଗା ହୋଇ ବୁଡି ଯାଉଥିବା ଲୋକଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ, ଅଧିକ ଖୁସି ମିଳିବ। ତାପରେ ଦେଖିବା, ଖରା ଦିନେ ଯେଉଁ ସୂର୍ଯ୍ୟଙ୍କୁ ଲୋକେ ନିନ୍ଦା କରିଥାନ୍ତି, ଶୀତ ଦିନେ ସେହି ସୂର୍ଯ୍ୟଙ୍କୁ ଅପେକ୍ଷା କରିଥାନ୍ତି। ତେଣୁକରି କାହାକୁ ବି ହେୟ ଜ୍ଞାନ କର ନାହିଁ, କାହିଁକି ନା ସମସ୍ତଙ୍କର ଜୀବନରେ କିଛି ନା କିଛି ଆବଶ୍ୟକତା ଅଛି। ଖରା ଦିନେ ଯେଉଁ ସୂର୍ଯ୍ୟଙ୍କୁ ଲୋକେ ନିନ୍ଦା କରିଥାନ୍ତି, ଶୀତ ଦିନେ ସେହି ସୂର୍ଯ୍ୟଙ୍କୁ ଅପେକ୍ଷା କରିଥାନ୍ତି। ତେଣୁକରି କାହାକୁ ବି ହେୟ ଜ୍ଞାନ କର ନାହିଁ। ଯିଏ ଯେତେ ହେୟ ହେଇଥାଉ ତାକୁ ହେୟ ଜ୍ଞାନ କରିବା ଦରକାର ନାହିଁ, କାହିଁକି ନା ସମସ୍ତଙ୍କ ଜୀବନରେ କିଛି ନା କିଛି ଆବଶ୍ୟକତା ରହିଛି। ସେ ଲୋକ ବି କେବେ କେତେ ଆବଶ୍ୟକତାରେ ଆସିପାରେ। ତାପରେ ଦେଖିବା, ସମାନ କିଏ ଦେଉ ବା ନ ଦେଉ ସେଥିରେ କିଛି ଯାଏ ଆସେ ନାହିଁ, କିନ୍ତୁ ତୁମେ ତୁମ କର୍ତ୍ତବ୍ୟ କରି ଚାଲ, ସମୟ ତାର ସଠିକ ଜବାବ ଦେବ। ସମ୍ମାନ କିଏ ଦେଉ ବା ନ ଦେଉ, କିଏ ରେସ୍ପେକ୍ଟ ଦେଉ ବା ନ ଦେଉ, ସେଥିରେ କିଛି ଯାଏ ଆସେ ନାହିଁ, କିନ୍ତୁ ତୁମେ ତୁମ କର୍ତ୍ତବ୍ୟ କରି ଚାଲ, ସମୟ ତାର ସଠିକ ଜବାବ ଦେବ। ତାପରେ ଦେଖିବା, ସମାନ ଏଟା ଦେଖିଛେ, ଜୀବନରେ କେବେ କାହାକୁ କଷ୍ଟ ଦେବାକୁ ଚେଷ୍ଟା ବି କରନ୍ତୁ ନାହିଁ, କାହିଁକି ନା ସେ ହୁଏତ ଆପଣଙ୍କୁ କ୍ଷମା କରିଦେଇପାରେ, ହେଲେ ସେ ନିଜ ଜୀବନରୁ କେବେ ହେଲେ ଆପଣଙ୍କୁ ଭୁଲି ପାରିବ ନାହିଁ। ଜୀବନରେ କେବେ କାହାକୁ କଷ୍ଟ ଦେବାକୁ ଚେଷ୍ଟା ବି କରନ୍ତୁ ନାହିଁ, କାହିଁକି ନା ସେ ହୁଏତ ଆପଣଙ୍କୁ କ୍ଷମା କରିଦେଇପାରେ, ହେଲେ ସେ ନିଜ ଜୀବନରୁ କେବେ ହେଲେ ଆପଣଙ୍କୁ ଭୁଲି ପାରିବ ନାହିଁ। ଜୀବନରେ ଏମିତି କିଛି କଷ୍ଟ ଥାଏ ଯାହାକୁ ବର୍ଣ୍ଣନା କରିବା ପାଇଁ କୌଣସି ଶବ୍ଦର ଆବଶ୍ୟକତା ନଥାଏ, କେବଳ ନୀରବତା ହିଁ ଯଥେଷ୍ଟ ହୋଇଥାଏ। ଜୀବନରେ ଏମିତି କିଛି କଷ୍ଟ ଥାଏ ଯାହାକୁ ବର୍ଣ୍ଣନା କରିବା ପାଇଁ କୌଣସି ଶବ୍ଦର ଆବଶ୍ୟକତା ନଥାଏ, କେବଳ ନୀରବତା ହିଁ ଯଥେଷ୍ଟ ହୋଇଥାଏ। ତେଲ ମାରି କାହା ପାଖରେ ଭଲ ହେବାଠୁ ଉଚିତ କଥା କହି ଖରାପ ହେବା ଅନେକ ଭଲ। ତେଲ ମାରି କାହା ପାଖରେ ଭଲ ହେବାଠୁ ଉଚିତ କଥା କହି ଖରାପ ହେବା ଅନେକ ଭଲ। ଆଜି ମଲେ କାଲିକୁ 2 ଦିନ, ତାହେଲେ ଏତେ ଗର୍ବ ଅହଙ୍କାର କଣ ପାଇଁ? ଆଜି ମଲେ କାଲିକୁ 2 ଦିନ, ତାହେଲେ ଏତେ ଗର୍ବ ଅହଙ୍କାର କଣ ପାଇଁ? ଅଶାନ୍ତ ମନରେ କୌଣସି ସକାରାତ୍ମକ ଭାବନା ଆସିନଥାଏ। ଅଶାନ୍ତ ମନରେ କୌଣସି ସକାରାତ୍ମକ ଭାବନା ଆସିନଥାଏ। ଶାନ୍ତ ମନ ହିଁ ଆମକୁ ଉଚିତ ରାସ୍ତା ଦେଖାଇଥାଏ। ତାପରେ ଦେଖିବା, ତୁମେ ଯାହାକୁ ଯାହା ବି ଦେଇଛ ତାଠୁ ପ୍ରତିଦାନରେ ଆଶା କର ନାହିଁ। ତୁମେ ଯାହାକୁ ଯାହା ବି ଦେଇଛ ତାଠୁ ପ୍ରତିଦାନରେ ଆଶା କର ନାହିଁ, କାରଣ ସମସ୍ତଙ୍କ ପାଖରେ ତୁମ ଭଳି ମନ ନଥାଏ। ଆଉ ତାପରେ ଦେଖିବା, ସିଙ୍ଗଲ ଲାଇଫ ଇଜ ବେଷ୍ଟ ଲାଇଫ। ବହୁତ ଲୋକ କହନ୍ତି ସିଙ୍ଗଲ ଲାଇଫ ଇଜ ବେଷ୍ଟ ଲାଇଫ, ମ୍ୟାରେଜ ଲାଇଫକୁ ଲାଇକ କରନ୍ତିନି, କିନ୍ତୁ ସେଇଟା ହିଁ ବୁଝା ପଡେ ଠକ୍କର ଖାଇବା ପରେ। କିନ୍ତୁ ସେଇଟା ବୁଝା ପଡେ ଠକ୍କର ଖାଇବା ପରେ। ଯେତେବେଳେ ଠକ୍କର ଖାଇବ ଜଣେ, ତାପରେ ସେ ବୁଝିପାରିବ ସିଙ୍ଗଲ ଲାଇଫ ଇଜ ବେଷ୍ଟ କି ନୁହେଁ। ତାପରେ ଏତେ ପରିଶ୍ରମ କର ଯେ ଆଜିର ଅପବ୍ୟବହାର ଶବ୍ଦ ଦିନେ କରତାଳିରେ ପରିଣତ ହବ। ଏତେ ପରିଶ୍ରମ କର ଯେ ଆଜିର ଅପବ୍ୟବହାର, ଏତେ ପରିଶ୍ରମ କର
जोटा आज लोक अपव्यवहार बोली कहउछन्ती काली दिने ताड़ी मारी ताकू स्वागत करिवे। कौनसी झील पई सलमान शाहरुख हेबा अपेक्षा निज बापा माँ पई हनुमान हेबा बहुत भल। कौनसी झील पई सलमान शाहरुख हेबा अपेक्षा निज बापा माँ पई हनुमान हेबा बहुत भल। तापर समय तुम पई 1 लक्ष धन्यवाद। समय को कहाउची समय तुम पई 1 लक्ष धन्यवाद। मु जहा शिखिछि मु केवल तुम ठारू शिखिछि। समय लोकन को अनेक जिनिस शिखाई था।